ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆଜିର ଶିକ୍ଷାରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଡିସେମ୍ବର ମାସ ଏବଂ ଏହି ମାସକୁ ଖ୍ରୀଷ୍ଟମାସ ସିଜନ୍ ବୋଲି କୁହାଯାଏ। ଖ୍ରୀଷ୍ଟିଆନ ମାନେ ସମସ୍ତ କ୍ଷେତ୍ରରେ ଜୋରସୋର ପ୍ରସ୍ତୁତ ଆଗାମୀ ଦିନରେ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ଆଜିର ପ୍ରଶ୍ନ ଯେ ଯୀଶୁଖ୍ରୀଷ୍ଟ ବେଥଲହିମରେ ହିଁ କାହିଁକି ଜନ୍ମ ହେଲେ, ଅନ୍ୟ କୌଣସି ଜାଗାରେ କାହିଁକି ଜନ୍ମ ହେଲେ ନାହିଁ? ମୁଁ ଆପଣମାନଙ୍କୁ ଆଜି ତିନୋଟି କାରଣ ଏହି ଶିକ୍ଷାରେ ପ୍ରକାଶ କରିବି। ପ୍ରଥମ, ତାହା ହେଉଛି କ୍ରୋନୋଲୋଜିକାଲ କାରଣ, ଦ୍ୱିତୀୟରେ ଥିଓଲୋଜିକାଲ କାରଣ ଏବଂ ତୃତୀୟରେ ପ୍ରାକ୍ଟିକାଲ କାରଣ। ଯୀଶୁ ଯେ କେବଳ ବେଥଲହିମରେ ଜନ୍ମ ହେବେ, ଏହା ପୁରାତନ ନିୟମରେ କେବଳ ଗୋଟିଏ ପଦରେ ଭାବବାଣୀ କରାଯାଇଛି। ତାହା ହେଉଛି ମିଖା ତାର 5 ଅଧ୍ୟାୟ 2 ପଦ। ସେଟା ଲେଖା ଅଛି, "ମାତ୍ର ହେ ବେଥଲିହିମ ଉପ୍ରାଥା, ଜିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି।" ଏହି ପଦ ଯୀଶୁଙ୍କର ଜନ୍ମ ଯେ ବେଥଲିହିମରେ ହେବ, ଏହା ଭାବବାଣୀ କରାଯାଇଛି। ମହାନ ଶାସନକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ପୁରାତନ କାଳରୁ, ଅନାଦି କାଳରୁ, ଅର୍ଥାତ୍ ଏହା ତାଙ୍କର ଅନନ୍ତ ଅନାଦି ସ୍ୱଭାବକୁ ପ୍ରକାଶ କରେ, ସେ କେବଳ ଏଇ କ୍ଷୁଦ୍ର ଗ୍ରାମରେ ବେଥଲିହିମରେ ଜନ୍ମ ହେଲେ କାହିଁକି? ତାର ପ୍ରଥମ କାରଣ ହେଲା, ଯାହାକି କ୍ରୋନୋଲୋଜିକାଲ ରିଜନ୍ ବା କାଳାନୁକ୍ରମିକ କାରଣ, ତାହା ହେଉଛି ଏ ବେଥଲିହିମ ଦାଉଦଙ୍କର ନଗରୀ ଥିଲା। ଯଦି ଆପଣମାନେ ଲୁକ ତାର 2 ଅଧ୍ୟାୟ 4 ପଦ ଏବଂ 11 ପଦକୁ ପଢ଼ିବେ, ବେଥଲିହିମକୁ ଦାଉଦଙ୍କର ନଗରୀ ବୋଲି ଲେଖା ଅଛି। ଏବଂ ଧର୍ମଶାସ୍ତ୍ରରେ ପୂର୍ବରୁ ଏହା କୁହାଯାଇଥିଲା ଯେ ଯୀଶୁଖ୍ରୀଷ୍ଟ ମଧ୍ୟ ଦାଉଦଙ୍କର ବଂଶରୁ ଆସିବେ, ଏ ଦାଉଦଙ୍କର ନଗରରୁ ଜନ୍ମ ହେବେ। ଯୋହନ ତାର 7 ଅଧ୍ୟାୟ 42 ପଦ ପଢ଼ିବେ, ସେହି ସ୍ଥାନରେ ସ୍ପଷ୍ଟ କରାଯାଇଛି ଯେ ଯୀଶୁଙ୍କର ଜନ୍ମ ଦାଉଦଙ୍କ ବଂଶରୁ ହେବ ଏବଂ ଦାଉଦଙ୍କର ବେଥଲିହିମ ଗ୍ରାମରୁ ହେବ। କାରଣ ଦାଉଦଙ୍କର ନଗର ଏହି ବେଥଲିହିମରେ ଦାଉଦ ନିଜେ ଜନ୍ମ ହୋଇଥିଲେ ଏବଂ ଦାଉଦ ଏହି ଗ୍ରାମରେ ରାଜାଭିଷିକ୍ତ ହୋଇଥିଲେ। ତେଣୁ ଏହାକୁ ଦାଉଦଙ୍କର ନଗର କୁହାଯାଏ ଏବଂ ଯୀଶୁ ଦାଉଦ ସନ୍ତାନ ଅଟନ୍ତି। ମାଥ୍ୟୁ ତାର 1 ଅଧ୍ୟାୟ 1 ପଦରେ ଲେଖା ଅଛି। ତେଣୁ ବାକ୍ୟକୁ ସଫଳ କରିବା ପାଇଁ ଯୀଶୁଖ୍ରୀଷ୍ଟ ଏହି କ୍ଷୁଦ୍ର ଗ୍ରାମ ବେଥଲିହିମରେ ଜନ୍ମ ହେଲେ। କିନ୍ତୁ ତାର 2 ନମ୍ବର କାରଣ ଯେତେବେଳେ ଆମେ ଯାଉ, ଥିଓଲୋଜିକାଲ କାରଣ, ତାହା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ତାହା ହେଉଛି ପାରମାର୍ଥିକ ରିଜନ୍, ଯାହାକି ଏହି ବେଥଲିହିମ ଏବଂ ଉପ୍ରାଥା ଏହି ଶବ୍ଦର ଅର୍ଥ ଯୀଶୁଙ୍କର କାର୍ଯ୍ୟକୁ ପ୍ରକାଶ କରେ, ଯୀଶୁଙ୍କର ସ୍ୱଭାବକୁ ପ୍ରକାଶ କରେ। କାରଣ ବେଥଲିହିମ ଏ ଗ୍ରାମର ଅର୍ଥ ହେଉଛି ହାଉସ୍ ଅଫ୍ ବ୍ରେଡ୍, ଅର୍ଥାତ୍ ରୋଟିର ଗୃହ। ଏବଂ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯୋହନ ତାର 6 ଅଧ୍ୟାୟ 35 ଏବଂ 48 ପଦରେ କହିଲେ, "ମୁଁ ସେହି ଜୀବନଦାୟକ ରୋଟି ଆହାର ଅଟେ।" ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ପ୍ରତ୍ୟେକ ଆତ୍ମିକ କ୍ଷୁଧା ଓ ତୃଷାର ଏକମାତ୍ର ମେଣ୍ଟାଇବା ଈଶ୍ୱର ଅଟନ୍ତି। ତାଙ୍କ ବିନା ଆମମାନଙ୍କର ଆତ୍ମିକ କ୍ଷୁଧା କେବେ ମେଣ୍ଟି ପାରିବ ନାହିଁ। ଏବଂ ସେହି ମିଖା ତାର 5 ଅଧ୍ୟାୟ 2 ପଦକୁ ପଢ଼ିବେ, କେବଳ ବେଥଲିହିମ ବୋଲି ଲେଖାଯାଇ ନାହିଁ, ବେଥଲିହିମ ସହିତ ଉପ୍ରାଥା ବୋଲି ଯୋଡ଼ାଯାଇଛି। କାହିଁକି? କାରଣ ଉପ୍ରାଥା ବେଥଲିହିମର ପୂର୍ବ ନାମ ଅଟେ। ଜାକୁବଙ୍କ ସମୟରେ ବେଥଲିହିମକୁ ଉପ୍ରାଥା ବୋଲି ସମ୍ବୋଧନ କରାଯାଉଥିଲା, ଯାହାକି ଆଦି ପୁସ୍ତକ ତାର 35ର 19 ପଦରେ ଆପଣ ପାଇପାରିବେ। ତେବେ ଉପ୍ରାତାର ଅର୍ଥ ମଧ୍ୟ ଯୀଶୁଙ୍କର କାର୍ଯ୍ୟକୁ ସୂଚାଏ। କାରଣ ଉପ୍ରାତାର ଅର୍ଥ ହେଉଛି ଫ୍ରୁଟଫୁଲନେସ୍ ବା ଫଳବାନ। ଯୀଶୁ ଜଗତକୁ ଆସିଲେ, ତାଙ୍କର କାର୍ଯ୍ୟକୁ ଫଳବନ୍ତ କଲେ ଏବଂ ଏହା ପ୍ରକାଶ କରନ୍ତି ଯେ ଯୀଶୁଙ୍କ ବିନା କୌଣସି ବ୍ୟକ୍ତି, କୌଣସି ବିଶ୍ୱାସୀ ଆମେ ଫଳବାନ ହେଇପାରିବା ନାହିଁ। ଯଦି ଆପଣ ଯୋହନ ତାର 15 ଅଧ୍ୟାୟ 4 ଏବଂ 5 ପଦ ପଢ଼ିବେ, ଯୀଶୁ ନିଜେ କହିଲେ, "ମୋ ବିନା ତୁମେ କେବେ ମଧ୍ୟ ଫଳବନ୍ତ ହେଇପାରିବ ନାହିଁ।" ତେଣୁ ଏ ବେଥଲିହିମ ଏବଂ ଉପ୍ରାଥା ଏହା ଯୀଶୁଙ୍କର ସ୍ୱଭାବ କାର୍ଯ୍ୟର ନିଦର୍ଶନ ସୂଚିତ। ତେଣୁକରି ଆମେ ଏଇ ଖ୍ରୀଷ୍ଟମାସ ସିଜନରେ ଯୀଶୁଙ୍କର ଜନ୍ମକୁ ଯେ କେବଳ ପାଳନ କରୁଛୁ ତାହା ନୁହେଁ, ଆସୁ ସେ ଯେ ଏକମାତ୍ର ଜୀବନ୍ତ ରୋଟି ଏବଂ ତାଙ୍କ ଦ୍ୱାରା ହିଁ ଆମର ଜୀବନ ଫଳବାନ ହୋଇପାରିବ, ଏହା ସ୍ୱୀକାର କରି ତାଙ୍କଠାରେ ସମର୍ପଣ ହେବା ଦରକାର। ଏବଂ 3 ନମ୍ବର କାରଣ ଯଦି ଆପଣ ଦେଖିବେ, ଯାହାକି ପ୍ରାକ୍ଟିକାଲ କାରଣ, ତାହା ହେଉଛି ଯଦି ଆପଣ ସେଇ ମିଖା ତାର 5 ଅଧ୍ୟାୟ 2 ପଦକୁ ଧ୍ୟାନ ସେ ପଢ଼ିବେ, ଲେଖା ଅଛି, ଏହି ବେଥଲିହିମ ଏଫ୍ରାଥା ସହସ୍ର ଗଣ ମଧ୍ୟରେ ସବୁଠୁ କ୍ଷୁଦ୍ର ଗ୍ରାମ ଥିଲା, ସବୁଠୁ ନମ୍ର ଗ୍ରାମ ଥିଲା, କିନ୍ତୁ ଏହି ଗ୍ରାମରେ ଆମମାନଙ୍କର ତ୍ରାଣକର୍ତ୍ତା, ଇସ୍ରାଏଲର ଶାସନକର୍ତ୍ତା, ରାଜାମାନଙ୍କ ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ଏହାର ଅର୍ଥ ଉଚ୍ଚରେ ଥିବା ଈଶ୍ୱର, ମହାନ ପରମେଶ୍ୱର ସବୁଠୁ ନୀଚ ଅବହେଳିତ ଗ୍ରାମ, କ୍ଷୁଦ୍ର ଗ୍ରାମକୁ ବାଛୁଅଛନ୍ତି। ଏହା ତାଙ୍କର ନମ୍ରତାର ପରିଚୟ, ଏହା ତାଙ୍କର ପ୍ରେମର ପରିଚୟ, ଏହା ତାଙ୍କର ତ୍ୟାଗର ପରିଚୟ ଅଟେ। ମନେ କରନ୍ତୁ, ଯଦି ପ୍ରାଇମ୍ ମିନିଷ୍ଟର କୌଣସି ଜାଗାକୁ ଯିବେ, କ'ଣ ସବୁଠୁ କ୍ଷୁଦ୍ର ଅବହେଳିତ ଜାଗାରେ ରହିବେ ନା ବିଳାସପୂର୍ଣ୍ଣ ଜାଗାରେ ରହିବେ? କିନ୍ତୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଛାଡ଼ି ଜଗତ ମଧ୍ୟକୁ ଆସିଲେ ଏବଂ ସବୁଠୁ କ୍ଷୁଦ୍ର ସହସ୍ର ଗ୍ରାମ ମଧ୍ୟରେ କ୍ଷୁଦ୍ର ଗ୍ରାମ ବେଥଲିହିମକୁ ସେ ମନୋନୟନ କଲେ ଏବଂ ତହିଁରେ ଜନ୍ମ ହେଲେ ଏବଂ ତାହା ମଧ୍ୟ ଗୋଟେ ଗୁହାଳରେ, ଗୋଟେ ଗୁହାରେ ଜନ୍ମ ହେଲେ। ଯଦି ଆପଣମାନେ ଫିଲିପିଓ ତାର 2 ଅଧ୍ୟାୟ 6ରୁ 8 ପଦକୁ ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କର ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ ଏବଂ ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି ପଦ ଯୀଶୁଙ୍କର ନମ୍ରତା, ଯୀଶୁ ଯେ ନିଜକୁ ଶୂନ୍ୟ କଲେ, ଅବନତ କଲେ, ଏହା ପ୍ରକାଶ କରେ। ଦ୍ୱିତୀୟ ଶତାବ୍ଦୀର ଖ୍ରୀଷ୍ଟିଆନ ଦାର୍ଶନିକ ଜଷ୍ଟିନ୍ ମାର୍ଟିନ୍ ମଧ୍ୟ ସେହି ଗୁହାରେ ଯୀଶୁଙ୍କର ଜନ୍ମ ବିଷୟରେ ପ୍ରକାଶ କରନ୍ତି। ତେବେ ଯେତେବେଳେ ରୋମିଓମାନେ 135 ଖ୍ରୀଷ୍ଟାବ୍ଦରେ ସେଇ ବେଥଲିହିମକୁ ପରାସ୍ତ କଲେ ଏବଂ ନିଜର ଅକ୍ତିଆର କଲେ, ନିୟନ୍ତ୍ରଣଧୀନ କଲେ, ସେହି ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପାରମ୍ପରିକ ସ୍ଥଳ ଉପରେ ସେହି ସ୍ଥାନକୁ ଅପବିତ୍ର କରିବା ନିମନ୍ତେ ତହିଁ ଉପରେ ଏକ ମୂର୍ତ୍ତି ପୂଜାର ସ୍ଥଳକୁ ନିର୍ମାଣ କଲେ। କିନ୍ତୁ ରୋମର ପ୍ରଥମ ଖ୍ରୀଷ୍ଟୀୟ ସମ୍ରାଟ ଯିଏକି କନଷ୍ଟାଣ୍ଟାଇନ୍, ତାଙ୍କର ମାତା 325ରୁ 330 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେହି ସ୍ଥଳ ଉପରେ ଏକ ଚର୍ଚ୍ଚକୁ ନିର୍ମାଣ କଲେ, ଯାହାକୁ ଦ ଚର୍ଚ୍ଚ ଅଫ୍ ନେଟିଭିଟି ବୋଲି କୁହାଯାଏ ବା ବାସିଲିକା ଅଫ୍ ନେଟିଭିଟି ବୋଲି କୁହାଯାଏ। କିନ୍ତୁ ଏହାର ସ୍ୱତନ୍ତ୍ରତା ଏହା ଥିଲା, କାରଣ ସେଇ ଚର୍ଚ୍ଚ ମଧ୍ୟରେ ସବୁଠୁ ଏକ ଛୋଟ ଏଣ୍ଟ୍ରାନ୍ସ କରାଯାଇଥିଲା, ଯାହାକୁ ଦ ଡୋର୍ ଅଫ୍ ହ୍ୟୁମିଲିଟି ବୋଲି କୁହାଯାଏ। ଆପଣ ଗୁଗୁଲରେ ଦ ଡୋର୍ ଅଫ୍ ହ୍ୟୁମିଲିଟି ବୋଲି ସର୍ଚ୍ଚ କରନ୍ତୁ, ଆଜି ବି ସେହି ମଣ୍ଡଳୀ ବା ସେଇ ଚର୍ଚ୍ଚର ଛୋଟ ଏଣ୍ଟ୍ରାନ୍ସକୁ ଆପଣ ଗୁଗୁଲରେ ପାଇପାରିବେ। ଏହାର ସ୍ୱତନ୍ତ୍ରତା କ'ଣ? ଏଥିପାଇଁ ଯେଉଁମାନେ ମଧ୍ୟ ସେଇ ଚର୍ଚ୍ଚ ମଧ୍ୟରେ ଏଣ୍ଟ୍ରାନ୍ସ କରିବେ ବା ପ୍ରବେଶ କରିବେ, ସମସ୍ତେ ନିଜକୁ ନମ୍ର କରି ନୁଆଇଁ ଯେପରି ପ୍ରବେଶ କରିବେ, ଏଥିପାଇଁ ଏହି ଗେଟ୍କୁ ବା ଏହି ଡୋର୍କୁ ଛୋଟ କରାଯାଇଥିଲା। ଏବଂ ଏହା ପ୍ରକାଶ କରେ ଯେ କି ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ମହାନ ପରମେଶ୍ୱର, ସେ ତୃତୀୟ ଈଶ୍ୱର ଦ୍ୱିତୀୟ ବ୍ୟକ୍ତି ନିଜକୁ ନମ୍ର କରି ଆମମାନଙ୍କ ପାଇଁ ଜଗତକୁ ଆସିଲେ ଏବଂ ନୀଚ ସ୍ଥାନରେ ସେ ଜନ୍ମ ହେଲେ, ଏହା ପ୍ରକାଶ କରାଯାଏ। ତେବେ ଏହି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆସୁ ଆମମାନଙ୍କର କେବଳ ଲୁଗାପଟା, ପିଠାପଣା କିମ୍ବା ଆଡ଼ମ୍ବରରେ ସୀମିତ ନ ରହୁ, ବରଂ ଯୀଶୁଙ୍କର ଚରିତ୍ର ନମ୍ର ଆମ ଜୀବନରେ ପ୍ରକାଶ ହଉ। ଏ ଖ୍ରୀଷ୍ଟମାସରେ ଆସୁ ନିଜକୁ ନମ୍ର କରିବା, ତେବେ ଯେ ଖ୍ରୀଷ୍ଟଙ୍କର ବାସ୍ତବ ଉଦ୍ଦେଶ୍ୟ ଆମ ଲାଇଫରେ ସଫଳ ହେବ, ତାଙ୍କର ଗୌରବ ହେବ। ସେଥିପାଇଁ ଯୀଶୁଖ୍ରୀଷ୍ଟ ବେଥଲିହିମ ଗ୍ରାମକୁ ଆସିଲେ। ସେ ଉଚ୍ଚ ହେଲେ ମଧ୍ୟ ଏ ନୀଚସ୍ଥ ଗ୍ରାମକୁ ଆସିଲେ, ତାଙ୍କର ନମ୍ରତା, ଶୂନ୍ୟ ଏବଂ ପ୍ରେମର ପରିଚୟ ଦେଲେ। ଆଜି ଆମେ କି ପ୍ରକାର? ଆସୁ ଏ ଖ୍ରୀଷ୍ଟମାସ ଆମମାନଙ୍କ ପାଇଁ ଖ୍ରୀଷ୍ଟଙ୍କ ଚରିତ୍ରକୁ ଧାରଣ କରିବାର ବିଷୟ ହେଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଗାମୀ ଦିନରେ ଖ୍ରୀଷ୍ଟମାସକୁ ଖ୍ରୀଷ୍ଟଙ୍କୁ ଗୁରୁତ୍ୱ ଦେଇ, ତାଙ୍କର ମହାନତାକୁ ସ୍ୱୀକାର କରି, ତାଙ୍କ ଗୁଣରେ ବଢ଼ିବା ପାଇଁ ଆମକୁ ସାହାଯ୍ୟ କରୁ। ଆମେନ୍।